ସ୍ୱାମୀ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ, କଥା ସ୍ପଷ୍ଟ କହିପାରନ୍ତି ନାହିଁ। ହାତ ଏବଂ ପାଦର ଆଙ୍ଗୁଳି ବି ନଷ୍ଟ ହୋଇଯାଇଛି। ଦରିଦ୍ର କଷାଘାତରେ କାଟୁଛନ୍ତି ଜୀବନ, ତଥାପି ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିଛନ୍ତି। ମୟୂରଭଞ୍ଜ କପ୍ତିପଦା ଜାମବଣୀ ପଞ୍ଚାୟତ ଧୂମକେତ ଗ୍ରାମର ନବୀନ ପଲେଇ ଏବଂ ହସି ପଲେଇ ଦିବ୍ୟାଙ୍ଗ ଦମ୍ପତିଙ୍କ ପାଖେ ନିଜର ବୋଲି କେହି ନାହିଁ। ନା ନିଜର ବୋଲି ଭଲ ଘର ଖଣ୍ଡେ ଅଛି ମୁଣ୍ଡ ଗୁଞ୍ଜିବା ପାଇଁ, ନା ଖାଇବାକୁ ଦୁଇଓଳି ଦୁଇମଠା ମିଳୁଛି। ଏକ ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି, ଯାହାକି କେତେବେଳେ ଭୁଷୁଡ଼ିଯିବ ତାହା କହିହେବନି। ନବୀନା ପଲେଇ ଶତ ପ୍ରତିଶତ ଦିବ୍ୟାଙ୍ଗ। ସେ ଘରେ ରହି ନିଜ ସକ୍ଷମ ମୁତାବକ ଘରର କାମ କରନ୍ତି। ସ୍ତ୍ରୀ ହସି ପଲେଇ ନିକଟସ୍ଥ ଜଙ୍ଗଲକୁ ଯାଇ କାଠପତ୍ର ଆଣି ବିକ୍ରି କରନ୍ତି। ସେଥିରେ ଯାହା ମିଳେ ଅତି କଷ୍ଟରେ ଚଳନ୍ତି ଉଭୟ। ଯେଉଁଦିନ ରୋଜଗାର ବନ୍ଦ, ସେହିଦିନ ଘରେ ଚୁଲି ଜଳେନି। ଅବସ୍ଥାରେ ମଧ୍ୟ ଘର ନାହିଁ, ଆଉ ତାପରେ ବଣ ଜଙ୍ଗଲ କାମ କରିକି ସେ ଖାଉଛନ୍ତି, ଆଉ ତାପରେ ଯାହା ଭତ୍ତା ଟଙ୍କା ପାଉଛନ୍ତି ସେଇ ହିସାବରେ ଖାଉଛନ୍ତି। ତାଙ୍କୁ ନିହାତି ଗୋଟେ ଘର ଦରକାର, ରୋଜଗାର ବଣ ଜଙ୍ଗଲ ଦାନ୍ତ କାଟି ପତ୍ର ଆଣି ଚଳୁଛନ୍ତି। ଆଉ ଏଇଟା ଛୋଟିଆ ଗୋଟେ ଟାଇଲ୍ ଘର ଅଛି, ସେ କେବେ ସେ ଘର ହେଇଥିଲା ଆମେ ଜାଣିନୁ, ଏଇଟା ମନେ ପଡ଼ୁନି। ତ ସେଇ ଘର ବର୍ତ୍ତମାନ ଅବସ୍ଥା ବି ଭଲ ନାହିଁ, ସେଇଟା ରୂପ ଫୁଅ ସବୁ ଭାଙ୍ଗିଯାଇଛି। ସେ ଛୋଟିଆ ଟାଇଲ୍ ଘରଟା ଗୋଟେ ରହିଛି ଆଉ ଚଳଣି, ମାନେ ଇନକମ୍ ସର୍ ତାଙ୍କର ସେରକୁ କିଛି ନାହିଁ, କେବଳ ସେ ଜଙ୍ଗଲ ଉପରେ ତାଙ୍କର ନିର୍ଭର। ଦାନ୍ତ କାଟି କାଠ ପତ୍ର ଏଗୁଡ଼ା ଆଣିକି ବିକି ଭାଙ୍ଗି ଯାହା ଚଳନ୍ତି ଆଉ। ସରକାରୀ ସହାୟତା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ଏବଂ ଗଣ୍ଡିଏ ଚାଉଳ ମିଳୁଛି। ସେ ଗୋଟିଏ ଘରେ ରୋଷେଇ, ଖାଇବା, ବସିବା, ଉଠିବା ସବୁକିଛି। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ୁଥିଲେ ମଧ୍ୟ କେହି ଏମାନଙ୍କ ଦୁଃଖ ଶୁଣୁନଥିବା ଦୁଃଖଭରା କଣ୍ଠରେ କହିଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କ ବାବଦରେ କିନ୍ତୁ ବିଡିଓ ପ୍ରତିକ୍ରିୟା ଦେବାକୁ ସଠିକ୍ ମନେ କରିନାହାନ୍ତି। ଅନ୍ୟପଟେ ସରକାରୀ ଯୋଜନାରେ ଏହି ଦିବ୍ୟାଙ୍ଗ ଦମ୍ପତିକୁ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଇଏ ତ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ସରକାର ନଜର ଆଙ୍କ ଉପରେ ନାହିଁ କହିଲେ ମାନେ ଅତ୍ୟୁକ୍ତ ହେବ ନାହିଁ। ଦୁଇ ଜଣ ସାରା ହ୍ୟାଣ୍ଡିକ୍ୟାପ୍ଟ, ଆଉ ତ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ମାଗିଯାଚି କହିଲେ ସେମାନେ ଆଗର ତାଗର ମାଗିଯାଚି କାମ କରି ଖାଆନ୍ତି, ବଣର ଦାନ୍ତ କାଟି ପାଇଁ ଲୋକଙ୍କୁ ବିକିକି ସେଇଥିରେ ସେମାନେ ଇନକମ୍ ସୋର୍ସ ତାଙ୍କର ସେଇଟା କହିଲେ ହେବ। ନିଶ୍ଚିତ ସରକାରଙ୍କର ତ ବହୁତ ଯୋଜନା ଅଛି, ମାଳମାଳ ଯୋଜନା, କିନ୍ତୁ ତାଙ୍କ ପାଇଁ ସେ ଯୋଜନା ଭିତରେ ଯଦି ଗୋଟେ ଯୋଜନା ଘର ଦ୍ୱାରା ଆଙ୍କ ପାଇଁ ସୁବିଧା ହୁଅନ୍ତା, ବିଜୁ ପକ୍କା ହଉ କି ଇନ୍ଦିରା ଆବାସ ଯୋଜନାରେ ଆମେ ଯଦି ଗୋଟେ ଅନ୍ତର୍ଭୁକ୍ତ କରାଯାଆନ୍ତା, ଦୁଇ ଜଣ ସାରା ବର୍ଷା ଦାଉରୁ ଏମାନେ ରଖିବା ପାଆନ୍ତେ। ବହୁତ କଚଡ଼ା ଘର, ରହିବା ପାଇଁ ରାତିରେ ବହୁତ ମାନେ ସାପ ବେଙ୍ଗ ସବୁ ସେ ଘର ଭିତରେ କେଙ୍ଗାରକଟର, ଘରଦ୍ୱାରଟେ ହେଲେ ସୁବିଧା ହୁଅନ୍ତା ଆଉ। ତେବେ ଏହି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁର୍ଦ୍ଦଶାକୁ ଦେଖିଲେ ସରକାରୀ ଯୋଜନା କାହା ପାଇଁ ଏବଂ ତାହାର ଲାଭ ଉଠାଉଛି କିଏ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାରମ୍ବାର ଆବେଦନ ଏବଂ ଗୁହାରି ପରେ ଯଦି ପ୍ରକୃତ ହିତାଧିକାରୀ ବାଦ ପଡ଼ିବେ, ତେବେ ସରକାରୀ ଯୋଜନା କ'ଣ ପାଇଁ? ଏହି ଦମ୍ପତି ଯୋଜନାରୁ ବାଦ ପଡ଼ିବା ପଛରେ କାହାର ଅବହେଳା? ଏଭଳି ତମାମ ପ୍ରଶ୍ନ ସରକାରଙ୍କ ଯୋଜନାକୁ ନେଇ ଉଠିବା ସ୍ୱାଭାବିକ। ସବୁପରେ କେବେ ଏହି ଦିବ୍ୟାଙ୍ଗ ଦମ୍ପତିକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।